ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ମନ୍ଦିର ଭିତରୁ ଅରୁଣ ସ୍ତମ୍ଭ ବାହାରକୁ ଗଢ଼ା ହେଉଛି। ଅରୁଣ ସ୍ତମ୍ଭ ମଧ୍ୟ ଆମର ଏଠି ରଥରେ ବୁଲୁଛି। ତା ସାଙ୍ଗରେ ପଛେ ପଛେ ବଡ଼ ଠାକୁର ଶ୍ରୀ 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 ବଳଭଦ୍ର ଆସୁଛନ୍ତି ହଲିଡୁଲି ହଲିଡୁଲି। ରଥ ଉପରେ ବର୍ତ୍ତମାନ ବସିଗଲେ। ତାଙ୍କୁ ନନା ଜଣକ ତାଙ୍କ ସ୍ଥାନ ନେଇ ବସେଇଦେବେ। ବଡ଼ ଠାକୁର ତାଙ୍କ ସ୍ଥାନରେ ବସିଲା ପରେ ମାତା ସୁଭଦ୍ରା ଧୀରେ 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 ରଥ ଆଡ଼କୁ ଆଗମନ କରିବେ। କିନ୍ତୁ ଯାହା କୁହନ୍ତୁ, ରଥଯାତ୍ରାର ମଜା କିଛି ଅଲଗା। ଆପଣମାନଙ୍କ ଅଞ୍ଚଳରେ ରଥଯାତ୍ରା କ'ଣ ପାଳନ ହେଉଛି, ଆପଣମାନଙ୍କୁ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ମା ସୁଭଦ୍ରା ଆସି ପହଞ୍ଚିଲେଣି। ମା ସୁଭଦ୍ରା ରଥ ଉପରକୁ ବିରାଜମାନ କଲେ। ନନାମାନେ ଶ୍ରଦ୍ଧା ସହକାରେ ତାଙ୍କୁ ନେଇଗଲେ, ପାଛୋଟି ନେଇଗଲେ। ବର୍ତ୍ତମାନ ଶ୍ରୀ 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 ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମନ୍ଦିରରୁ ବାହାରିଲେ। ମନ୍ଦିରରୁ ବାହାରିକି ତାଙ୍କୁ ଭକ୍ତମାନେ ଦେଖନ୍ତୁ କେଉଁ ହଲେଇ ଡୁଲେଇ ହଲେଇ ଡୁଲେଇ, ତାଙ୍କୁ ହଲେଇ ଡୁଲେଇ ନେବା ତାଙ୍କର ପସନ୍ଦ। ସେ ହଲେଇ ଡୁଲେଇ ନେଲେ ଖୁସି ହୁଅନ୍ତି। ଦେଖନ୍ତୁ ତାଙ୍କ ଚକା ନୟନ। ଦେଖନ୍ତୁ ଲୋକମାନେ କେତେ ଶ୍ରଦ୍ଧା ସହକାରେ ତାଙ୍କୁ ନେଇକି ଯାଉଛନ୍ତି। ପିଲାମାନେ ହେଇ ବର୍ତ୍ତମାନ ରଥ ଉପରକୁ ଉଠିଲେ। ରଥରେ ନନା ତାଙ୍କୁ ନେଲେ। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ ବର୍ତ୍ତମାନ ଠାକୁରଙ୍କୁ ରଖି ପଛେ ପଛେ ଠାକୁରଙ୍କର କଳା ଘୋଡ଼ା, ଧଳା ଘୋଡ଼ା ଆସିଗଲେ। ଦେଖନ୍ତୁ, ଠାକୁରଙ୍କର କଳା ଘୋଡ଼ା, ଧଳା ଘୋଡ଼ା। ଠାକୁରଙ୍କର ଠାକୁର ଚଢ଼ିଲା ପରେ ଠାକୁରଙ୍କ ଦଉଡ଼ି ଆସିଗଲା। ଠାକୁରଙ୍କ ଦଉଡ଼ି ହେଉଛି ମୁଖ୍ୟ, କାରଣ ରଥର ଦଉଡ଼ି ହିଁ ମୁଖ୍ୟ। ରଥ ଯେଉଁ ଦ୍ୱାରା ଟଣା ହୁଏ, ସେଇଟା ହିଁ ମୁଖ୍ୟ। ତ ରଥ ଦଉଡ଼ି ଆସିଗଲା। ରଥ ଦଉଡ଼ି ବର୍ତ୍ତମାନ ବନ୍ଧା ହେବ, ରଥ ଟଣା ଆରମ୍ଭ ହୋଇଯିବ। ମୁଁ ଗୋଟେ ନଡ଼ିଆ ନେଇ ଯାଇଥିଲି। ପ୍ରଥମ ନଡ଼ିଆଟି ମୁଁ ବାଡ଼େଇଲି, ନନାଙ୍କୁ ଦେଇଥିଲି। ପ୍ରଥମ ନଡ଼ିଆ ମୋର ବାଡ଼େଇଲେ ମୋ ମନ ଭାରି ଖୁସି ହୋଇଗଲା। ମୋତେ ଭାରି ଶାନ୍ତି ଲାଗିଲା। ଦେଖନ୍ତୁ, ନନା ରହୁଛନ୍ତି ମୋ ନଡ଼ିଆଟି ବାଡ଼େଇବାକୁ। ମୋ ନଡ଼ିଆ ବାଡ଼େଇ ତୁଳସୀ ଦେଇ ମୋ ନଡ଼ିଆଟିକୁ ଆଣିଲେ। ଏଇଠି ମୋ ମନ ଶାନ୍ତି ହେଇଗଲା। ପିଲାମାନେ ଆଗ୍ରହ ସହ, ଲୋକମାନେ, ପିଲାମାନେ, କୁନି କୁନି ପିଲାମାନେ ମଧ୍ୟ ଆଗ୍ରହ ସହ ରଥ ଦଉଡ଼ି ଧରି ଦୌଡ଼ୁଛନ୍ତି। କେହି ଚାଲିବା ଚକରରେ ନାହାନ୍ତି। ସମସ୍ତେ କହୁଛନ୍ତି କାଳିଆକୁ ନେଇକି ମନ୍ଦିର ଯିବୁ। ଦୌଡ଼ୁଛନ୍ତି, ମାନେ ମନ ଧ୍ୟାନ ବଳ ଫଳ ଦେଇ ସବୁ ଢଗ ମାରି, ଢଗ ପକେଇ। ପିଲାମାନେ ଢଗ ପକଉଛନ୍ତି, ଲୋକମାନେ ପାଟି କରୁଛନ୍ତି, ତଥାପି ସେମାନେ ତାଙ୍କର ରଥ ପରିଶେଷରେ ନନା ମଧ୍ୟ ନ ରହିପାରି ଠାକୁରଙ୍କ ଗୀତରେ ନାଚିଦେଲେ।